ଏ ସଂସାରରେ ମଣିଷ ତିନୋଟି ସ୍ୱାର୍ଥ ପାଇଁ ପରିଶ୍ରମ କରି ଚାଲିଥାଏ। ପ୍ରଥମଟି ହେଲା ମୋର ନାମ ଉଚ୍ଚା ହେଉ, ଦ୍ୱିତୀୟଟି ହେଲା ମୋ ଜୀବନଶୈଳୀ ଓ ବେଶଭୂଷା ଭଲ ହେଉ, ତୃତୀୟଟି ହେଲା ମୋ ଘର ଦ୍ୱାରା ଏ ସଂସାରର ସବୁଠୁ ବଡ଼ ଘର ଦ୍ୱାରା ହେଉ। କିନ୍ତୁ ଭାଇ, ମଣିଷ ମଲା ପରେ ସର୍ବପ୍ରଥମେ ଏହି ତିନୋଟି ଜିନିଷର ପରିବର୍ତ୍ତନ ଦେଖା ଦେଇଥାଏ। ନାମକୁ ଉଚ୍ଚା କରିବା ଜାଗାରେ ଲାଗିଯାଏ ସ୍ୱର୍ଗୀୟ, ଜୀବନଶୈଳୀ ବେଶଭୂଷା ଜାଗାରେ ଆସିଯାଏ ମୁଠାଏ ପାଉଁଶ। ଯେଉଁ ଘର ଦ୍ୱାରକୁ ନେଇ ଗର୍ବ କରୁଥିଲା, ଏବେ ଚିର ନିଦ୍ରାରେ ସବୁଦିନର ଘର ହେଉଛି ଶ୍ମଶାନ। ଏସବୁ ପ୍ରତ୍ୟେକ ମଣିଷକୁ ଜଣା ଅଛି, ହେଲେ କେହି କେବେ ବୁଝିବାକୁ ଚେଷ୍ଟା କରନ୍ତିନି। ରାସ୍ତାରେ ପଡ଼ିଥିବା ପଥରଟି ମନ୍ଦିରକୁ ଗଲା ପରେ ସେ ଭଗବାନ ହେଇଯାଏ, କିନ୍ତୁ ମଣିଷ ପ୍ରତିଦିନ ମନ୍ଦିରକୁ ଯାଏ, କେବେ ଭଗବାନ ହେଇପାରେନି। ଗୋଟେ ନାରୀ ପୁତ୍ରଟିଏ ଜନ୍ମ ଦେଲା ପରେ ତାର ଯୌବନ ତ୍ୟାଗ କରିଥାଏ, କିନ୍ତୁ ସେହି ପୁତ୍ର ସୁନ୍ଦର ପତ୍ନୀ ପାଇଗଲା ପରେ ନିଜର ମାଆକୁ ତ୍ୟାଗ କରିଥାଏ। ଏ ଜୀବନରେ ଯାହାକୁ ଆମେ ଅତି ନିଜର ଭାବୁଛେ ନା, ସେମାନେ ସଦାବେଳେ ଆମକୁ ପର ବୋଲି ଭାବିଥାନ୍ତି। ଯାହାକୁ ଆମେ ସାତ ପର ବୋଲି ଭାବିଥାଉ, ସେ ହିଁ ଆମର ନିଜର ଭଳି କାମ କରିଥାଏ।